କଣ ଏଠି ସବୁ ଆର୍ଟିଷ୍ଟ ମାନେ ତଳକୁ ବସିଛନ୍ତି ଆମର କଣ ଚେୟାର ଆସିନି ମାନେ ଆର୍ଟିଷ୍ଟ ବସିବା ପାଇଁ ହେଲେ ଡିରେକ୍ଟର ମାନା କରିଛନ୍ତି। ଝିଅ ହେଇକି ଜନ୍ମ ନେଇଛି ମାନେ ସବୁ କିଛି କ୍ୟାରେକ୍ଟରକୁ ଠିକ ସେ ପାଳନ କରିବା ନିହାତି ଦରକାର। ମୁଁ ଓଡିଶାକୁ ଛାଡିକି ଯିବା ପାଇଁ କେବେ ଓଡିଶା ଆସିନଥିଲି, ଓଡିଶାରେ ରହିବା ପାଇଁ ମୁଁ ଓଡିଶା ଆସିଥିଲି। ଝିଲିକ ବାନାର୍ଜୀ ବେଙ୍ଗୋଲି ହେଇକି ଏତେ ସୁନ୍ଦର ଓଡିଆ, ହଁ କେତେ ସୁନ୍ଦର କେମିତି ଓଡିଆ କହୁଛନ୍ତି। କାହିଁକି ନା ଯୋଉଦିନ ଓଡିଶାରେ ଆସିଥିଲି ସେଇଦିନ ହିଁ ଗୋଟେ ମାଇଣ୍ଡରେ ପୁରେଇ ନେଇଥିଲି କି ମତେ ଓଡିଆ ଲାଙ୍ଗୁଏଜ ଶିଖିବାର ଅଛି। ଯେହେତୁ ମୁଁ ଏଇ ମାଟିରେ ମୁଁ ଅଭିନୟ କରୁଛି, ଏଇ ମାଟିର ଦର୍ଶକ ମାନେ ମୋ ସିନେମା ଦେଖିବାକୁ ଯାଉଛନ୍ତି, ସେଥିପାଇଁ ସବୁଠୁ ପ୍ରଥମେ ଏଇ ମାଟିର ସେ ଲାଙ୍ଗୁଏଜ ବି ଜାଣିବା ମତେ ନିହାତି ଦରକାର। हेलो हाय नमस्कार ऑलीवुड तड़का को स्वागत करुछि मु अर्चिता। आज हम पाखे अछंती जे ऑलीवुड रो सुपरस्टार जांको एक्टिंग जांको सुंदर स्माइल और तांको डांस तो पूरा ऑलीवुड इंडस्ट्री दीवाना, ऑलीवुड इंडस्ट्री नहीं पूरा ओडिशा दीवाना हे साथी से केही नोती झिलिक बानर्जी। चलो तांको वेलकम करे मैडम, आपन को वेलकम करछि ऑलीवुड तड़का। केमति अछंती? बहुत भलो अछि, तमे केमिति अछि? एकदम बढ़िया अछि मैडम। इतनी सुंदर चेहरा तार राज कर दउछि। ଯେମିତି ତମର କିଛି ନା କିଛି ରାଜ ଥିବ ସେମିତି ମୋର ବି କିଛି ନା କିଛି ଥିବ। ମୁଁ ଜାଣିନି କୋଉଟା କଣ ସୁନ୍ଦର କଣ କୁହା ହୁଏ, ବଟ୍ ସବୁ ओडिशा लोक हेकि मतलब ओडिया कहिया को भल पांतनी, किंतु झिलिक बानर्जी बेंगोली हेकि ते सुंदर ओडिया, हां किते सुंदर केमति ओडिया कहउचंती। ଅ କାହିଁକି ନା ଯୋଉଦିନ ଓଡିଶାରେ ଆସିଥିଲି ସେଇଦିନ ହିଁ ଗୋଟେ ମାଇଣ୍ଡରେ ପୁରେଇ ନେଇଥିଲି କି ମତେ ଓଡିଆ ଲାଙ୍ଗୁଏଜ ଶିଖିବାର ଅଛି। ଯେହେତୁ ମୁଁ ଏଇ ମାଟିରେ ମୁଁ ଅଭିନୟ କରୁଛି, ଏଇ ମାଟିର ଦର୍ଶକ ମାନେ ମୋ ସିନେମା ଦେଖିବାକୁ ଯାଉଛନ୍ତି, ସେଥିପାଇଁ ସବୁଠୁ ପ୍ରଥମେ ଏଇ ମାଟିର ସେ ଲାଙ୍ଗୁଏଜ ବି ଜାଣିବା ମତେ ନିହାତି ଦରକାର। ସେଥିପାଇଁ रचना बानर्जी मते ओडिशा को बहुत भल पाइले, से मते ओडिया कहउतिले। तो तापर आपन को लोक माने कहले रचना बानर्जी को जदी के रिप्लेस करछि से होचन झिलिक। ମୁଁ ଜାଣିନି, ମୋ ରିପ୍ଲେସମେଣ୍ଟ ର କଥା ତ ମୁଁ କହିବିନି, କିନ୍ତୁ ମୁଁ ଓଡିଶାକୁ ଛାଡିକି ଯିବା ପାଇଁ କେବେ ଓଡିଶା ଆସିନଥିଲି, ଓଡିଶାରେ ରହିବା ପାଇଁ ମୁଁ ଓଡିଶା ଆସିଥିଲି। ଯଦି କେବେ ବ୍ୟାକवर्ड ଟच गोटे समय थिला आपन मूवी बहुत सारा मार्केट को आस्थिला, बहुत लोक मते भल पाउथले। एबे टिके ब्रेक नै जाइछन्ते, एबे पुनी नुवा गोटे मूवी धरि के आसीछन्ते, ब्रेक काहे कि नेउछन्ते मैडम? ବ୍ରେକ୍ ଏଥିପାଇଁ ନେଉଛି କାହିଁକି ନା ବହୁତ କିଛି କାମରେ ବ୍ୟସ୍ତ ହେଇଯାଉଛି। ଯେତେବେଳେ ସମୟ ମିଳୁଛି ସେତେବେଳେ ଆକ୍ଟିଂ କରି ନେଉଛି, ଯେତେବେଳେ ମିଳୁନି ସେତେବେଳେ ଅଲଗା ହିରୋ ହିରୋଇନ ମାନେ କାମ କରୁଛନ୍ତି। झिलिक का एक्टिंग तो लोक माने बहुत भल पाउछन्ती, बहुत प्रशंसा मध्य करूछन। आ बहुत सारा लोक मते मिस करूछन ओडिशा लोक जे झिलिक मैनेज माने भट्टाचार्य केबे इंडस्ट्री को आसीबे आ ताका मूवी। ଝିଅ ହେଇକି ଜନ୍ମ ନେଇଛି ମାନେ ସବୁ କିଛି କ୍ୟାରେକ୍ଟରକୁ ଠିକ ସେ ପାଳନ କରିବା ନିହାତି ଦରକାର। ଗୋଟେ ଝିଅ ହିସାବରେ ହଉ, ଗୋଟେ ସ୍ତ୍ରୀ ହିସାବରେ ହଉ, ଗୋଟେ ମା ହିସାବରେ ହଉ, ଆଉ ତାରପରେ ରହିଲା ହଉଛି କର୍ମକ୍ଷେତ୍ର। ସବୁ କିଛି ନେଇକି ଚାଲିବାକୁ ପଡେ, ଆଉ ସମସ୍ତ ସବୁ କିଛି ନେଇକି ଚାଲୁଛି, ଠିକ ସେ ଚାଲୁଛି ମୁଁ ଭାବୁଛି। आस्ते आस्ते कहबा इंडस्ट्री गोटे समय थिला मूवी लोक बसी इंडस्ट्री रे बहुत गोटे टाइम थिला लोक फिल्म देखु नथिले, मुंह फेरउथिले, किंतु एबे टिके एरा चेंज हेजी, लोकन माइंड चेंज हेजी, लोक आस्ते आस्ते फिल्म मुआ हेलेनी। आ ता मझिरे आपन गोटे नुवा फिल्म आनछन्ती लहरी, कोन कहिबे केते एक्साइटमेंट अछन? ଯେହେତु ଏଇ ମୁଭିକୁ ହାଇଲି ମାନେ ଲୋକମାନଙ୍କ ଭିତରେ କ୍ରିଟିକାଲି ଆପ୍ରିସିଏସନ ମିଳୁଛି, ସେଥିପାଇଁ ରିଏଲି ଲୁକିଂ ଫରୱାର୍ଡ କି ମୁଭିକୁ ନିଶ୍ଚିତ ରୂପେ ଲୋକମାନଙ୍କୁ ଭଲ ଲାଗିବ। କାହିଁକି ନା ବାହାର ରାଜ୍ୟ, ବାହାର ଷ୍ଟେଟ ହଉ, ନ୍ୟାସନାଲ ହଉ, ଇଣ୍ଟରନ୍ୟାସନାଲ ହଉ, ସବୁ ଜାଗାରେ ଯଦି ରେକଗ୍ନିସନ ମିଳୁଛି ଏଇ ମୁଭିର ଷ୍ଟୋରି ଦେଖିକି, ଏଇ ମୁଭିର ପୁରା ଏଣ୍ଟାୟାର ପୁରା ଷ୍ଟୋରି ସିନେମା ଲୁକ୍ ଦେଖିକି, ହେଲେ ମୁଁ ଭାବୁଛି ନିଜ ମାଟିରେ ରହିଥିବା ଲୋକମାନଙ୍କୁ ବି ଭଲ ଲାଗିଥିବ। कहबा एथर झिलिक मैडम टिके चूजी हे गेलान जन कंटेंट को नेकरी, तो आपण केमती कंटेंट चूज करंती? ଲହରୀଠୁ ତ ମୁଁ ନିଶ୍ଚିତ ରୂପେ ମୁଁ କହିବି କି ମୁଁ ଟିକେ ଚୁଜି ହେଇଗଲି। କାହିଁକି ଯେତେବେଳେ ଆପଣଙ୍କୁ ରେକଗ୍ନିସନ ମିଳେ ନା, ସେତେବେଳେ ଆପଣ ଚିନ୍ତା ଏଇ କରନ୍ତି କି ନା ସେମିତି ପ୍ରକାର ମୁଭି କରିବା ଉଚିତ, ଆଉ ସେମିତି ପ୍ରକାର ମୁଭି କରିଲେ ଲୋକମାନ ଭଲ ପାଇବା ଆକ୍ଚୁଆଲି ମିଳିବ। लहरी एमती कारण एटी कहबा बहुत नुआ नुआ कंटेंट लोक देखिलेनी, लहरी गोटे नुआ पिक्चर आसुची, जे कोन नुआ अछि जे दर्शक को बेसी अट्रैक्ट करबो? रूरल एंटरप्रेन्योरशिप देखिपारे,
ओडिशा टूरिज्म देखि परिबे। अ गोटे बाप पुओर संपर्क देखि परिबे। अम, ओडिशा रो ब्यूटिफिकेशन देखि परिबे। किछि अछि मूवी रे। ତାପରେ ଓଡିଶାରେ ସୁଟିଂ ହେଇଛି ମ୍ୟାମ୍। पूरा एंटायर ओडिशा रे शूटिंग ହେଇଛି ବୋଲି ଏତେ ରେକଗ୍ନିସନ ମିଳୁଛି। କିନ୍ତୁ ଆଜିକାଲି ପ୍ରଡ୍ୟୁସର ଡିରେକ୍ଟର ଓଡିଶା ସୁଟିଂ କରିବାକୁ ଚାହୁଁନାହାନ୍ତି କିନ୍ତୁ ଓଡିଶା ଏତେ ସୁନ୍ଦର ହେଇକିରି ବି ଆପଣ ତାକୁ ତାକୁ ରିପ୍ରେଜେଣ୍ଟ କରୁଛନ୍ତି ଫିଲ୍ମ ମାଧ୍ୟମରେ। ସମସ୍ତଙ୍କୁ କରିବା ନିହାତି ଉଚିତ। ଆମେ ଯେମିତି ବାହାରେ ଯାଇକି ଆମେ ଆମ ସିନେମା ବାହାରେ ଯାଇକି ଯେମିତି ଯାଉଛି ସୁଟିଂ କରିକି ଆସୁଛି ସେମିତି ନିଜ ରୁଟ ଟାକୁ ବି ଭୁଲି ଯିବା କଥା ନୁହେଁ। ଏଠି ବି ସୁଟିଂ କରିବା ଉଚିତ ଆଉ ବହୁତ ହି ସୁନ୍ଦର ଏବେ ପର୍ଯ୍ୟନ୍ତ ବହୁତ ହି ଭର୍ଜିନ ଲୋକେସନ ଅଛି ଯୋଉଠି ଏବେ ପର୍ଯ୍ୟନ୍ତ ସୁଟିଂ ହେଇନି ସେଠି ବି ଯାଇକି ଏକ୍ସପ୍ଲୋର କରିକି ଆସିବା କଥା। କଣ ଏକ୍ସପିରିଏନ୍ସ ଅଛି ଏଟାକୁ ଆପଣ ସେୟାର କରିବେ ଦର୍ଶକ ଆଗରେ ଲହରୀ ସୁଟିଂ ସମୟର। ଅ ଲହରୀ ଫିଲ୍ମ ସୁଟିଂ ରେ ତ ଏମିତି ବହୁତ କିଛି ଏକ୍ସପିରିଏନ୍ସ ଅଛି। ଆଉ ସବୁଠୁ ମଜାର ଏକ୍ସପିରିଏନ୍ସ ହଉଛି ଯେତେବେଳେ ମୁଁ ଫିଲ୍ମ ସୁଟିଂ ରେ ମୁଁ ପହଞ୍ଚିଥିଲି ମୁଁ ଦେଖିଥିଲି ଆମ ସବୁ ଆର୍ଟିଷ୍ଟ ମାନେ ତଳକୁ ବସିଛନ୍ତି। ମୁଁ ଯାଇକି ମୁଁ କହିଲି କି ପ୍ରୋଡକ୍ସନ ମ୍ୟାନେଜର ଉପରେ ବହୁତ ରାଗି ଯାଇଥିଲି। ମୁଁ କହିଲି କି ଆରେ କଣ ଏଠି ସବୁ ଆର୍ଟିଷ୍ଟ ମାନେ ତଳକୁ ବସିଛନ୍ତି ଆମର କଣ ଚେୟାର ଆସିନି ମାନେ ଆର୍ଟିଷ୍ଟ ବସିବା ପାଇଁ। ହେଲେ ଡିରେକ୍ଟର ମାନା କରିଛନ୍ତି। ଡିରେକ୍ଟର ପାଖକୁ ଯାଇଥିଲି ମୁଁ କହିଲି କଣ ହେଲା ଏଠି କାହିଁକି ଚେୟାର ଆସିନି ଆର୍ଟିଷ୍ଟ କଣ ପାଇଁ। କହିଲା ମୋର ଆକ୍ଚୁଆଲି ଯେମିତି ଦରକାର ଏଇ ସିନେମା ଯୋଉ କ୍ୟାରେକ୍ଟର ଯାହା ଦରକାର ପଡୁଛି ଝିଲିକ ସେଠି ମତେ ଚେୟାର ଟେବିଲ ଦରକାର ନାହିଁ। ମତେ ପୁରା ର ଟା ହିଁ ଦରକାର। ମାନେ ଯେହେତୁ ଜଣେ ନୌକା ଚଲାଉଛନ୍ତି ଜଣେ ମାଛ ବିକ୍ରି କରୁଛନ୍ତି ସେଇ କାଦୁଆ ଇଏ ପୁରା ମାନେ ପୁରା ସିନେମା ଟା ପୁରା ର ମାନେ ଯେତେବେଳେ ଦେଖିବେ ସେତେବେଳେ ବୁଝିପାରିବେ ଯେ কোনো মেকআপ ହେଇନି ଜାଣିଛ ଆଜି ପର୍ଯ୍ୟନ୍ତ ମାନେ ସିନେମାରେ ମେକଅପ ମ୍ୟାନ ରୁହେ ମେକଅପ ମ୍ୟାନ ରୁହେ ତାପରେ ହେୟାର ଷ୍ଟାଇଲିଷ୍ଟ ରୁହେ ଏ ସିନେମାରେ ନାହିଁ। ନା ମେକଅପ ରେ ସୁଟିଂ ହଉଛି। मेकअप रे सिनेमा रे शूटिंग ହେଇଛି କାହାର କିଛି ମେକଅପ ହେଇନି। କଣ କହିବେ ତ ଦର୍ଶକଙ୍କୁ କଣ କହିବେ କାରଣ ଲହରୀ ଆସୁଛି। ଲହରୀ ଗୋଟେ ବହୁତ ଭଲ ଗୋଟେ ସିନେମା ମୁଁ ଆଶା କରୁଛି ଯେତେବେଳେ ଓଡିଶା ଅଡିଏନ୍ସ ମାନେ ଆସିବେ ଦେଖିବେ ସେତେବେଳେ ଭଲ ଲାଗିବ ଖୁସି ଲାଗିବ ଗୋଟେ ଭଲ ମୁଭି ହେଇଛି। ଆଗକୁ କଣ କଣ ନୂଆ ନୂଆ କଣ୍ଟେଣ୍ଟ ଧରିକି ଆପଣ ଆସୁଛନ୍ତି ଲହରୀ ତ ଗୋଟେ ସୁନ୍ଦର କଣ୍ଟେଣ୍ଟ ହେଲା ଆଗକୁ ଆପଣ କଣ ପ୍ଲାନ୍ ରହୁଛି ଓଡିଶା ଇଣ୍ଡଷ୍ଟ୍ରିକୁ ନେଇକି। ଆଗାମୀ ଦିନରେ ସେମିତି କିଛି ଚିନ୍ତାରେ ଅଛି ଯୋଉଟା ଆଗାମୀ ଦିନରେ ମୁଁ କହିବି। ଥ୍ୟାଙ୍କ ୟୁ ମ୍ୟାମ୍। ଆପଣ ଶୁଣିଥିଲେ ଆମ ପାଖରେ ଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ ଯିଏକି ଅଲିଉଡକୁ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଦେଇଛନ୍ତି ଏବେ ତାଙ୍କର ଲହରୀ ଯୋଉଟା କି ରିଲିଜ ଅପେକ୍ଷାରେ ଅଛି। ତ ତାଙ୍କ ସହିତ ଆଜିର ସ୍ୱତନ୍ତ୍ର ସାକ୍ଷାତକାର କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି ରହୁଛି ନମସ୍କାର।